ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି ଆଉ ଭଲ ଅଛି। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ଆପଣଙ୍କ ଘରେ ଶାଶୁ ବୋହୂଙ୍କ ମଧ୍ୟରେ ସବୁବେଳେ କଳି ଝଗଡ଼ା ହେଉଛି, ମନମତାନ୍ତର ହେଉଛି କି? ତାହେଲେ ଦେଖିନିଅନ୍ତୁ, ଏ ଭିଡ଼ିଓଟା ସମ୍ପୂର୍ଣ୍ଣ ଆପଣମାନଙ୍କ ପାଇଁ। କିଛି ଘରେ ଅଛନ୍ତି, ଶାଶୁ କୁହନ୍ତି ବୋହୂ ଭଲ ନୁହେଁ, ଆଉ ବୋହୂ ମଧ୍ୟ କୁହନ୍ତି ଶାଶୁ ଭଲ ନୁହେଁ। ମା, ଆପଣଙ୍କର ତ ଅଭିଜ୍ଞତା ବହୁତ ଦିନର। ତେଣୁ ବୋହୂଟି ଯେତେବେଳେ ଆପଣଙ୍କ ଘରକୁ ତା ବାପା, ମା, ଭାଇ, ଭଉଣୀ, ନିଜର ଲୋକଙ୍କୁ ଛାଡ଼ି ତୁମ ଘରକୁ ଆସିଛି, ତୁମେ ତ ତାକୁ ପ୍ରଥମେ ନିଜ ଝିଅ ପରି ବ୍ୟବହାର କରନ୍ତୁ, ଯେମିତିକି ସେ ତା ମାଆକୁ ଭୁଲି ପାରିବ, ତୁମକୁ ନିଜ ମା ବୋଲି ଭାବିପାରିବ। ଯେତେବେଳେ ତୁମର ଛୁଆ ଛୋଟ ଥିଲେ, ସେତେବେଳେ ତାଙ୍କୁ କଥା କହିବା ବି ଜଣା ନଥିଲା। ତାଙ୍କୁ ତୁମେ ଆସ୍ତେ ଆସ୍ତେ କଥା କହିବା ଶିଖେଇଲ, ଆଉ ସେ ବାରମ୍ବାର ବି ଭୁଲ କରି ଚାଲିଲେ। କେବେ ବି ଠିକ୍ କଥା କହିଦେଇନଥିଲେ ଜଲ୍ଦି, ସେମିତି କିଛି ଦିନ ଲେଟ୍ ହେବ। ଠିକ୍ ସେହିପରି ବୋହୂକୁ ଆପଣ ବୁଝାନ୍ତୁ, ସେ ଦିନେ ନା ଦିନେ ଆପଣଙ୍କୁ ମା ବୋଲି ଭାବି ନେବେ। କେତେ ଦିନ ବା ତୁମକୁ ଇଗ୍ନୋର କରି ସେ ରହିବେ? ରହିପାରିବେନି। ଦିନେ ନା ଦିନେ ମା ବୋଲି ଭାବି ନେବେ। କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି ସହିବାକୁ ମଡ଼ିବ। ବୋହୂମାନଙ୍କୁ ଟିକେ ଶାଶୁଘର ଅଧିକ ଶୁଣିବାକୁ ପଡ଼ିଥାଏ। ଏମିତିରେ ବି ବାପଘରେ ଆମେ ଥିଲାବେଳେ ଯାହା ବି ଭୁଲ କଲେ ଗାଳି ଶୁଣିବାକୁ ପଡ଼ିଥାଏ, ଏମିତି ମାଆଙ୍କଠୁ ମାଡ଼ ମଧ୍ୟ ଖାଇବାକୁ ପଡ଼ିଥାଏ। କିନ୍ତୁ ଶାଶୁଘରେ ଟିକେ ଅଧିକ ଶୁଣିବାକୁ ପଡ଼ିଥାଏ। ତେଣୁ ସେସବୁକୁ ଇଗ୍ନୋର କରି ତୁମ ସହ ଯାହା ଭଲ ହେଉଛି, ସେଇଟାକୁ ମନେ ରଖନ୍ତୁ। ତାହେଲେ ଯାଇକି ଆପଣ ଶାନ୍ତିରେ ବଞ୍ଚିପାରିବେ। ନାହିଁ ତ ତାପରେ ରାଗଟା ସବୁବେଳେ ତୁମ ମନରେ ରହିଲେ, ସେ ଖରାପ କଥା ଗୁଡ଼ା ସବୁବେଳେ ଯଦି ତୁମ ମନରେ ରହିବ, ତାହେଲେ ନିଶ୍ଚିନ୍ତ ରାଗ ଲାଗିବ ଆଉ ଶାଶୁ ବୋହୂଙ୍କ ଭିତରେ ଝଗଡ଼ା ହିଁ ଆରମ୍ଭ ହେବ। ସେସବୁ ରାଗକୁ ଭୁଲି ତୁମେ ବି ଶାଶୁଙ୍କୁ ମା ବୋଲି ଭାବିନିଅ, ମା ପରି ଆଦର କର। ଦେଖିବ, ଦିନେ ନା ଦିନେ ଶାଶୁ ବି ତୁମକୁ ଝିଅ ବୋଲି ଭାବିଦେବେ। ବେଶୀ ଦିନ ଇଗ୍ନୋର କରିପାରୁନାହାନ୍ତି। ଯେମିତିକି ଆମେ ଗୋଟେ ଛୋଟ ଛୁଆକୁ ପାଠ ପଢ଼ ବୋଲି କହି ଆମେ ତା ପାଖରେ ବସିବା, ସେ ଆଜି ବସିବ, କାଲି ବସିବ, ପରଦିନ ବସିବ, ପାଠ ପଢ଼ିବନି। ତାପରେ ଦିନେ ନା ଦିନେ ସେ ଭାବିବ ଯେ ମୁଁ ବସୁଛି ସବୁବେଳେ ବହି ଧରି, କିନ୍ତୁ ପାଠ ପଢ଼ୁନି। ସେଇ ସମୟରେ ଦିନେ ନା ଦିନେ ସେ ପାଠ ପଢ଼ିବ। ଠିକ୍ ସେହିପରି କେତେ ଦିନ ସେ ଆପଣଙ୍କୁ ଇଗ୍ନୋର କରିବେ? ଇଗ୍ନୋର କରିପାରିବେନି। ଘରେ ଯଦି ଶାଶୁ ବୋହୂଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଅଛି, ତାହେଲେ ଯେତେ ଝିଅ ଆସିଲେ ବି କେବେ କଳି ଝଗଡ଼ା କରିପାରିବେ ନାହିଁ। ତେଣୁ ରାଗ, ହିଂସା ପଚା ଭୁଲିକି ଶାଶୁ ବୋହୂ ମା ଝିଅ ପରି ଚଳନ୍ତୁ। ଦେଖିବ, ସଂସାର ହସି ଉଠିବ। କିଛି ବି ପ୍ରୋବ୍ଲେମ୍ ହେବନି, କିଛି ବି ହେବନି। ମୁଁ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ହଁ, ମନେ କରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।